ଓଡ଼ିଶାର କେନ୍ଦୁଝର ଜିଲ୍ଲା ସାନଘାଗରା ଜଳପ୍ରପାତ ଓ ପ୍ରାକୃତିକ ପରିବେଶ ବାସ୍ତବରେ ପର୍ଯ୍ୟଟକଙ୍କ ପାଇଁ ଏକ ନିଆରା ସ୍ମୃତି। ଯିଏ ବି ଥରେ ଏଠାକୁ ଆସିଛି ତାଙ୍କ ମୁହଁରେ ଭୁରି ଭୁରି ପ୍ରଶଂସା। ଏଇ ଦେଖନ୍ତୁ, ଆମ୍ଭେ ଆସି ପହଞ୍ଚିଲୁ ଏ ସାନଘାଗରା ଚତୁଃପାର୍ଶ୍ୱ ପାହାଡ଼ ଓ ବନାନୀଘେରା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀରେ। ଏଠାରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ପୁଷ୍ପ ଉଦ୍ୟାନ ସାଙ୍ଗକୁ ଡ୍ରାଗନ୍ ପଏଣ୍ଟ ମଧ୍ୟ ଅଛି। ବହୁ ସଂଖ୍ୟକ ଶାଳ ଓ ଶାଗୁଆନ ବୃକ୍ଷ ସାଙ୍ଗକୁ ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ତରଫରୁ ଏଠାରେ ମନୋରମ ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ଏ ହେଉଛି ତାର ମୁଖ୍ୟ ଫାଟକ। ଏଠାରେ ଗାଡ଼ି ପାର୍କିଂ ପାଇଁ ସୁବ୍ୟବସ୍ଥା ମଧ୍ୟ ରହିଛି। କେନ୍ଦୁଝର ସହର ଠାରୁ ମାତ୍ର 4-5 କିଲୋମିଟର ଗଲେ ପଡ଼ିବ ଏହି ସାନଘାଗରା ଜଳପ୍ରପାତ। ଏଠାରେ ଆମେ ସମସ୍ତ ଦୃଶ୍ୟ ଦେଖି ବୁଲି ସାରିବା ପରେ ଫେରିବା ବାଟରେ ପାହାଡ଼ର ଠିକ୍ ନିମ୍ନ ଦେଶରେ ଭେଟିଥିଲୁ ନନା ଢାବା। ସତରେ ନନା ଢାବାରେ ମଟନର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ନନା ଢାବାର ମଟନ ମସ୍ତି ଆମେ ତ ଭୁଲିପାରୁନୁ, ଆପଣମାନେ ବି ଭୁଲନ୍ତୁ ନାହିଁ ନନା ଢାବାକୁ ଓ ଏହି ମନୋରମ ପର୍ଯ୍ୟଟନ ସ୍ଥଳୀକୁ।